ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ମହରାପଦର ଗାଁରେ 2009ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏମ୍ ସବ୍ ସେଣ୍ଟରରେ ବନ୍ଦ ଥିବାରୁ ଶାନ୍ତି ବରିହାଙ୍କ ସହ ପ୍ରାୟ 5000ରୁ 7000 ଲୋକ ଏହି ଏନ୍ଏମ୍ ସବ୍ ସେଣ୍ଟରରେ ଚିକିତ୍ସା ପାଇଁ ନିର୍ଭର କରନ୍ତି। ଏନ୍ଏମ୍ ସେଣ୍ଟରରେ ଦିଦି ରହୁଛନ୍? କେତେ ଦିନ ହେଲା ନାଇଁ ରହିବାର? ଦୁଇ ବର୍ଷ ଖଣ୍ଡେ ହେଲା ନାଇଁ ରହିବାର। କାଁ ଜାଣି ରହିବାର ସେଟା ତ ଆମେ କହି ନାଇଁ ପାରୁ କାଁ ଜାଣି ରହିବାର। ଆମର ଇନ ଯେନ୍ ଯେନ୍ ଗର୍ଭବତୀ ମହିଳାମାନେ ଅଛନ୍ କି ମାଆମାନେ ଅଛନ୍, ସେମାନେ ଏନ୍ଏମ୍ ସେଣ୍ଟରରୁ ଯେନ୍ ସୁବିଧା ପାଇବାର କଥା ସେ ସୁବିଧା କ'ଣ ପାଉଛନ୍? ନାଇଁ, ଖାଲି ବୁଧବାର ଦିନ ଆସିଲେ ଖାଲି ଓଜନ କରସନ୍, ମାସକ ମାସ ଆସିଲେ ଓଜନ କରୁଛନ୍, ଆଉ ଟାବଲେଟ ଦେସନ୍, ହେତ୍କି ଆଉ କିଛି ନାଇଁ। ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଏଏନ୍ଏମ୍ ସେଣ୍ଟରରେ ଏଏନ୍ଏମ୍ ରହିବା ଉଚିତ, କିନ୍ତୁ ମହରାପଦର ସବ୍ ସେଣ୍ଟରରେ ଏଏନ୍ଏମ୍ ରହୁନଥିବାରୁ ବିଭିନ୍ନ କାର୍ଯ୍ୟକ୍ରମ ସେ ଗାଁରେ ଠିକ୍ ହିସାବରେ ଚାଲୁନାହିଁ। ଉଦାହରଣ ସ୍ୱରୂପ VHND ଇମ୍ୟୁନାଇଜେସନ୍ ଠିକ୍ ଭାବରେ ଠିକ୍ ସମୟରେ ଗର୍ଭବତୀ ମାଆମାନଙ୍କୁ ଚେକଅପ୍ ନ କରିବା, ହଠାତ୍ କୌଣସି ପ୍ରକାର ଅସୁବିଧା ହେଲେ ଲୋକମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାଧ୍ୟ ହୋଇ ନେଉଛନ୍ତି ଚିକିତ୍ସା ପାଇଁ। ଟାଇମ୍ ପଡ଼ିଲେ ଝାଡ଼ା ବାନ୍ତି ଛୁଆମାନେ ହେଲେ ବି ୱାରେକ୍ସ ପାଉଡ଼ର ନାଇଁ ମିଲ୍ବାର, ଅଙ୍ଗନବାଡ଼ି ଆଶା ଠାନ୍କେ ଗଲେ ଆଶା ଠାନେ ୱାରେକ୍ସ ପାଉଡ଼ର ନାଇଁ ସରିଯାଇଛେ ବୋଲୁଛନ୍, ତାପରେ ଅଙ୍ଗନବାଡ଼ି ସେଣ୍ଟରକେ ଗଲେ ଯଦି ଆଇରନ୍ ଟାବଲେଟ୍ ଦରକାର କରୁଛେ ସେନ ବି ସରିଯାଇଛେ ବୋଲୁଛନ୍। ଗାଁରେ ତ ନର୍ସ ନାଇଁ, ଆମର ଚେକଅପ୍ କରିବାରେ କେତେବେଳେ ରାତିରେ ଝାଡ଼ା ବାତି ହେଲେ ବି ଯଦି ଝାଡ଼ା ବାତି ହେଉଛନ୍, ହଠାତ୍ ଯଦି ସେ ଛୁଆ ରାତି ଝାଡ଼ା ବାତି କେନ୍ 9 କିଲୋମିଟର ଦୂରକେ ନେଇକରି ଯିବ କାଁ ଡାକ୍ତରଖାନାକେ ଖପ୍ରାଖୋଲକେ? ମୁଁ ଏଇଥିପାଇଁ ଏ ଭିଡ଼ିଓ ବନେଇବାକୁ ଚାହିଁଲି ଯେ ଏଇ ଗାଁରେ ଦୀର୍ଘ 6 ବର୍ଷ ହେଲା ଏବଂ ଏ ପଞ୍ଚାୟତର ଲୋକମାନେ ମୌଳିକ ଚିକିତ୍ସାରୁ ବଞ୍ଚିତ ଅଛନ୍ତି। ଭିଡ଼ିଓ ଦେଖୁଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ ଏହାର କନ୍ସର୍ନ ଅଫିସର CDMO ରବିନାରାୟଣ ତ୍ରିପାଠୀଙ୍କୁ 9439987100 ଫୋନ୍ କରନ୍ତୁ ଏବଂ ଗୋଟିଏ ଜନଚାପ ସୃଷ୍ଟି କରନ୍ତୁ ସେ ଗାଁରେ କେମିତି ଏନ୍ଏମ୍ ସବ୍ ସେଣ୍ଟରରେ ଏନ୍ଏମ୍ ରହିବେ ଏବଂ ପଞ୍ଚାୟତ ସହିତ ଗାଁର ସମସ୍ତଙ୍କୁ ମୌଳିକ ଚିକିତ୍ସା ପ୍ରଦାନ କରିବେ। ମୁଁ ଲମ୍ବୋଦର ଟାକରି ଓଡ଼ିଶାରୁ ବଲାଙ୍ଗୀର ଜିଲ୍ଲା ମହରାପଦର ପଞ୍ଚାୟତ ମହରାପଦରରୁ ଇଣ୍ଡିଆ ଅନ୍ହର୍ଡ଼ ପାଇଁ।